आशा करছি ଆପଣମାନେ ମଧ୍ୟ ଭଲରେ ଥିବେ ମୁଁ ମଧ୍ୟ ଭଲରେ ଅଛି। ତ ଫାଇନାଲି ମୁଁ ପହଞ୍ଚି ଆସିଛି ଆଜି ରାଇକିଆ ମୋ ପଛ ସେପଟେ ଅଲରେଡ଼ି ଦେଖିପାରୁଥିବେ ଯେଉଁଟାକି ରାଇକିଆରେ ଅଛି। ତ ମାର୍କେଟ ଆଗକୁ ଅଛି। ତ ଫାଇନାଲି ରଥ ଟାଣିବାର ଏବେ ଅଲରେଡ଼ି ଶେଷ ହୋଇଗଲାଣି। ତ ଫାଇନାଲି ଆମେ ଏବେ ଘରକୁ ଯିବୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକ ମାତ୍ରାରେ। ତ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ମୁଁ ବି। ତ ଏମିତି ଆପଣମାନଙ୍କର ଭଲ ଭଲ ଥାଉ ଆଗକୁ କେମିତି ମୁଁ ଆପଣମାନଙ୍କୁ କେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ତ ବୁଲେଟ୍ ଲକ୍ଷ୍ମୀ ଏକାଡେମୀ ଯେଟା ଜୁହାରି ଆଉ ମୁଁ ବି।